ମୁଁ ବାବୁଲ ବରାଳ ଦେଖ ନା ବାବୁଲା ଲୋକେ କୁହନ୍ତି ବାବୁଲା ପାର ବୁଲା ଶିକାରେ ଦଇଥିଲା ଏ ବାବୁଲା ଖାଇଦେଲା। ମନୀଷା ଦେବୀ ତୁମ ଜୀବନଟାକୁ ବରବାଦ କରିଦେଇଛୁ ହେଲେ ଆଜି ମୁଁ ତ ଲାଇଫର ପ୍ରତ୍ୟେକଟି କ୍ୟାରିୟରକୁ ବରବାଦ କରିଦେବି। ମୁଁ ଦେଖିବାକୁ ଚାହୁଁଛି ପ୍ଲାଷ୍ଟିକ ଫୁଲର ବାସ୍ନା ଅପେକ୍ଷା ବଗିଚାରେ ଫୁଟୁଥିବା ଏ ଫୁଲର ବାସ୍ନାର ମହକ କେତେ ସୁନ୍ଦର। ଆଜି ମୁଁ ତୋ ସହିତ ଖେଳିବାକୁ ଚାହେଁ ବାସନ୍ତୀ ଦେବୀ। ରିଏଲି ମୁଁ ତୁମକୁ ବହୁତ ଭଲ ପାଏ। ତମେ ହେଉଛ ଗୋଟେ ସୁନ୍ଦର ବଗିଚାର ଗୋଟେ ସୁନ୍ଦର ରେଡ୍ ରୋଜ୍। ଆଇ ମିନ୍ ନାଲି ଗୋଲାପ। ଆଉ ସେଇ ଗୋଲାପର ପ୍ରତ୍ୟେକଟି ପାଖୁଡ଼ା ଭିତରେ ଲେଖାଯିବ ତମ ଭଳି ଆଉ ମୋ ପାଇଁ ଲେଖାଯିବ ସେଇ ଲୋ ଲୋ ଭରା ପ୍ରେମ କାହାଣୀ।